ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭି କେ ପାଣ୍ଡିଆନ କିଏ। ତାମିଲନାଡୁର ମଦୁରାଇ ଜିଲ୍ଲା କୁଟ୍ଟପାନପତି ଗ୍ରାମରେ ସେ ଏପ୍ରିଲ 25, 1974 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ନିଜର ସ୍କୁଲିଂ ନେଭଲି ସ୍ପୋର୍ଟସ ହଷ୍ଟେଲରେ କରିଥିଲେ। ସେ 800 ମିଟର ଏବଂ 1500 ମିଟର ଦୌଡ଼ରେ ୟୁନିଭର୍ସ ଚାମ୍ପିୟନ ମଧ୍ୟ ଥିଲେ। ତାପରେ ଏଗ୍ରିକଲଚରରେ ବିଏସ୍ସି ଏବଂ ପ୍ଲାଣ୍ଟ ସାଇକୋଲୋଜିରେ ଏମ୍ଏସ୍ସି କରି 2000 ମସିହାରେ ଆଇଏଏସ୍ ପାଇଥିଲେ। ପ୍ରଥମେ ତାଙ୍କୁ ପଞ୍ଜାବ କ୍ୟାଡର ମିଳିଥିଲା, କିନ୍ତୁ ଓଡ଼ିଶାର ଆଇଏଏସ୍ ସୁଜାତା ରାଉତଙ୍କୁ ବାହା ହେଲା ପରେ ସେ ନିଜ କ୍ୟାଡରକୁ ଓଡ଼ିଶାକୁ ସ୍ଥାନାନ୍ତର କରିଥିଲେ ଏବଂ ଉଭୟଙ୍କ ଝିଅଙ୍କ ନାମ ହେଉଛି ନୟନତାରା କାର୍ତ୍ତିକେୟନ। ସେ ଓଡ଼ିଶାରେ 2000ରୁ 2009 ପର୍ଯ୍ୟନ୍ତ କଳାହାଣ୍ଡିରେ ସବ୍ କଲେକ୍ଟର, 2005ରୁ 2007 ପର୍ଯ୍ୟନ୍ତ ମୟୂରଭଞ୍ଜର କଲେକ୍ଟର ଏବଂ 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମର କଲେକ୍ଟର ଥିଲେ। ତାପରେ 2011ରୁ 2023 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଚିଫ୍ ସେକ୍ରେଟାରୀ ଭାବେ କାମ କରି ଆସୁଥିଲେ ଏବଂ 2023 ଡିସେମ୍ବରରେ ସେ ଆଇଏଏସ୍ ପଦବୀରୁ ଇସ୍ତଫା ଦେଇ ସେ ବିଜେଡି ପାର୍ଟି ଜଏନ୍ କରିଥିଲେ।